କଣ୍ଟିନୋରୁ ଖଣ୍ଡପଡ଼ା 13 କିଲୋମିଟର ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବର୍ଷା ଦିନ କଥା ତ ନ କହିବା ଭଲ, ସ୍ଥାନେ ସ୍ଥାନେ ଖାଲଖମାରେ ପୂର୍ଣ୍ଣ ହୋଇଯାଇଛି, ଏପରିକି ବଡ଼ ବଡ଼ ଗାତ ମଧ୍ୟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳୁଛି, ଯାହାଫଳରେ କି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଲୋକେ ରାସ୍ତାର ମରାମତି ନେଇ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ।